ମିଛକହି ବାହାଦୁରୀ ନେଉଛି ପୁରୀ ପୋଲିସ ପ୍ରଶାସନ। ନିଜେ ଜଣେ ଆଇପିଏସ ପାଇ ପୁରୀ ଜିଲ୍ଲା ସାହେବ ହୋଇଥିବା ଡକ୍ଟର ଉମାଶଙ୍କର ଦାସ ଯେ ଜଣେ ଡାହା ମିଛୁଆ ତା ସାଧାରଣ ପ୍ରମାଣିତ ହୋଇଛି। କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ କାଶୀନାଥ ଦାସଙ୍କୁ ମିଛ ହତେଲା ବଳରେ ଗିରଫ କରି ପବ୍ଲିକରେ ଯେଉଁ ମର୍ଦ୍ଦାଙ୍ଗି ପଣିଆ ଦେଖାଉଛି ପୁରୀ କୁମ୍ଭାରପଡ଼ା ଆଇଆଇ ସୁଜିତ ଦାସ, ତାର ସମସ୍ତ ବିଚାର ଆଗାମୀ ଦିନରେ ନ୍ୟାୟାଳୟରେ ନିଶ୍ଚୟ ହେବ। ତା ପୂର୍ବରୁ ଆମେ ଏବେ ଦେଖାଉଛୁ ପୁରୀ କୁମ୍ଭାରପଡ଼ା ଥାନା ଭିତରେ ସୁଇପର କାମ କରୁଥିବା କୁନି ପିଲାର ଦୃଶ୍ୟ। ତେବେ ବାଳ ଶ୍ରମିକ ଦିବସରେ ବାଳ ଶ୍ରମିକ ଖଟାଉଥିବା ପୁରୀ ପୋଲିସ ବାହାରେ ବାହାଦୁରୀ ମାରିବାର ଅର୍ଥ କଣ? ଆପଣମାନେ ଦେଖୁଥିବା ଦୃଶ୍ୟରେ କାମ କରୁଥିବା ବାଳ ଶ୍ରମିକ ଅପରାଧରେ କାହାକୁ ଗିରଫ କରାଯିବ? ପୋଲିସ ବିଭାଗ ମନ୍ତ୍ରୀ, ଜିଲ୍ଲା ସାହେବ ନା କୁମ୍ଭାରପଡ଼ା ଆଇଆଇସି ସୁଜିତ ଦାସ? ଗରିବ ମାଇକିନା ସମସ୍ତଙ୍କ ଶାଳୀ ନ୍ୟାୟରେ ନିରଅପରାଧ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ କାଶୀନାଥ ଦାସଙ୍କୁ ଗିରଫ କଲା ଭଳି ପୋଲିସ ଅନ୍ୟ ଏକ ଉପାୟରେ ଘଟଣାକୁ ଚାପି ଦେବ ନାହିଁ ତ? ତେବେ ଆସନ୍ତୁ କୁମ୍ଭାରପଡ଼ା ଥାନାରେ ଶିଶୁ ଶ୍ରମିକ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଜିଲ୍ଲା ସାହେବ ଯୋଗଦେଇ ବାଳ ଶ୍ରମିକକୁ କେମିତି ବିନା ପାଉଣାରେ ଖଟାନ୍ତି ତାର ଏକ ନମୁନା ଦେଖନ୍ତୁ। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା। ସବୁ ଆପଣଙ୍କ କଥା ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏନ୍ସି 24/7।